ଅନେକ ଅନେକ ଶୁଭେଚ୍ଛା ଶୁଭକାମନା ସମସ୍ତଙ୍କୁ ଶ୍ରୀ ରାଧା ଚରିତ୍ର ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି। ଆଜି ମୁଁ ଆହ୍ଲାଦିନୀଙ୍କ ପବିତ୍ର ଜନ୍ମଭୂମି ବରସାନାରେ ଉପସ୍ଥିତ। ହଁ, ମୁଁ ପ୍ରେମନଗରୀ ବରସାନାରେ ପହଞ୍ଚି ଯାଇଛି। ଉଦ୍ଧବ ବରସାନାର ପାହାଡ଼ ଉପରେ ଆଜି ଯେପରି ଖୁସିରେ ପୁରା ନାଚି ଉଠୁଛନ୍ତି। ଲଳିତା ସଖୀ ହିଁ ତାଙ୍କୁ ସାଙ୍ଗରେ ଆଣିଥିଲେ ଏଠାକୁ ବ୍ରଜ ଦର୍ଶନ କରିବା ନିମନ୍ତେ। ବ୍ରହ୍ମାଚଳ ପର୍ବତ ଉପରେ ହିଁ ବରସାନା ଧାମ ଅବସ୍ଥିତ। ହେ ବଜ୍ରନାଭ, ତୀର୍ଥ ଦର୍ଶନ ପୁଣି ତୀର୍ଥରେ ବାସ କରିବା ଏ ତ ପୁଣ୍ୟର ଫଳ ଅଟେ। ମାତ୍ର ପ୍ରେମ ନଗରୀରେ ବାସ କରିବା ଏବଂ ପ୍ରେମ ନଗରୀର ଦର୍ଶନ କରିବା ଏ ତ ସେତେବେଳେ ସମ୍ଭବ ହୋଇଥାଏ ଯେବେ ଆହ୍ଲାଦିନୀଙ୍କ କୃପା ହୋଇଥାଏ। ହେ ବଜ୍ରନାଭ, ମୁଁ ତୁମକୁ ପୂର୍ବରୁ କହିଥିଲି ଯେ ତ୍ରିପୁରା ସୁନ୍ଦରୀ ଭଗବତୀ ହିଁ ଲଳିତା ସଖୀ ଅଟନ୍ତି ଏବଂ ଏହି ତ୍ରିପୁରା ସୁନ୍ଦରୀ ଭଗବତୀ ହିଁ ଶ୍ରୀ ରାଧାରାଣୀଙ୍କ ସେବାରେ ନିତ୍ୟ ନିୟୋଜିତ ରହିଥାନ୍ତି। ସେଥିପାଇଁ ଆହ୍ଲାଦିନୀଙ୍କ କୃପା ଚାହୁଁଛ ତ ତେବେ ତାଙ୍କ ସହଚରୀଙ୍କୁ ଅର୍ଥାତ୍ ଲଳିତା ସଖୀଙ୍କୁ ହିଁ ପ୍ରସନ୍ନ କରିବାକୁ ହୋଇଥାଏ। ମହର୍ଷି, ମୋତେ ଏ ରହସ୍ୟକୁ ଜାଣିବାର ଅଛି। ମୁଁ ବି ଆହ୍ଲାଦିନୀଙ୍କ କୃପା ପ୍ରାପ୍ତ କରି କୁଞ୍ଜ ନିକୁଞ୍ଜ ନିଭୃତ ନିକୁଞ୍ଜ ଏସବୁର ଦର୍ଶନ କରିବାକୁ ଚାହୁଁଛି। ବଜ୍ରନାଭ ମହର୍ଷି ଶାଣ୍ଡିଲ୍ୟଙ୍କୁ ଏକଥା କହୁଥିଲେ। ମୋତେ ଜଣାଅଛି ମହର୍ଷି, କି ପୁରୁଷର ଅହଂ ହିଁ ପ୍ରେମ ଲୋକରେ ପ୍ରବେଶ ନିମନ୍ତେ ବାଧକ ହୋଇଥାଏ। ସେଠାରେ କେବଳ ପ୍ରେମସିକ୍ତ ସଖୀ ଭାବର ପ୍ରବେଶ କରିବାର କଥା ଅଛି। ଏହା ଅତ୍ୟନ୍ତ ରହସ୍ୟପୂର୍ଣ୍ଣ ଅଟେ। ମୋତେ ଏସବୁ ଜାଣିବାର ଅଛି ମହର୍ଷି। ହେ ବଜ୍ରନାଭ, ସମୟକୁ ଆସିବାକୁ ଦିଅ। ପ୍ରେମ ଦେବତା ସ୍ୱୟଂ ହିଁ ସେ ରହସ୍ୟ ଉପରୁ ପରଦା ଉଠାଇଦେବେ। ଏତିକି କହି ମହର୍ଷି ଶାଣ୍ଡିଲ୍ୟ ପୁଣି ଉଦ୍ଧବ ପ୍ରସଙ୍ଗକୁ ଆଗକୁ ବଢ଼ାଇଥିଲେ। ଦେବଗୁରୁଙ୍କ କୃପାରୁ ମୁଁ ସ୍ୱର୍ଗର ସବୁ ସ୍ଥାନ ବୁଲିଛି, ସତ୍ୟଲୋକକୁ ବି ଯାଇଛି। ମାତ୍ର ହେ ଲଳିତେ, ଯେଉଁ ସୁଖ, ଯେଉଁ ଆନନ୍ଦ, ଯେଉଁ ସୁନ୍ଦରତା ଏଠାରେ ମୁଁ ଦେଖୁଛି ତାହା ଆଉ କେଉଁ ଲୋକରେ ବି ନାହିଁ। ଉଦ୍ଧବ ଏବେ ବ୍ରହ୍ମାଚଳ ପର୍ବତ ଉପରେ ଠିଆ ହୋଇ ଚାରିଆଡ଼କୁ ଦୃଷ୍ଟି ପକାଇ କହୁଛନ୍ତି ଏପରି। ଲଳିତା ସଖୀ କହିଲେ ଉଦ୍ଧବଙ୍କୁ, ଉଦ୍ଧବ, ଏଇ ଦେଖ ନନ୍ଦଗାଁ, ଯେଉଁଠାରେ କୃଷ୍ଣ ବଂଶୀ ବଜାଉଥିଲେ ଏବଂ ଶ୍ରୀ ରାଧାରାଣୀ ଏଠାରୁ ବଂଶୀର ଶବ୍ଦ ଶୁଣିକି ଦୌଡ଼ି ପଳାଉଥିଲେ ସେଠାକୁ। ଲଳିତା ସଖୀ ଶ୍ରୀ ରାଧାରାଣୀ ଏବଂ କୃଷ୍ଣଙ୍କ ବିଷୟରେ କଥା ବର୍ଣ୍ଣନା କରୁ କରୁ ଭାବ ବିଭୋର ହୋଇ କହୁଥିଲେ, ଉଦ୍ଧବ, କ'ଣ କହିବି, ଗୋଟେ ଦିନ ବଂଶୀ ବଜାଉଥିଲେ ଶ୍ୟାମସୁନ୍ଦର। ଠିକ୍ ସେତିକି ବେଳେ ବରସାନାରେ ପବନ ହେଲା। ବଂଶୀ ବଜାଉଥିବା ବେଳେ ସେ ପବନ ତାଙ୍କୁ ସ୍ପର୍ଶ କରିଥିଲା। ସେ ପବନ ସେମିତି କିଛି ନଥିଲା, ତାହା ଆମ ରାଧାରାଣୀଙ୍କୁ ସ୍ପର୍ଶ କରିକି ହିଁ ଯାଇଥିଲା ସେଠାରୁ। ରାଧାରାଣୀଙ୍କ ସୁଗନ୍ଧ ଯେମିତି ଶ୍ୟାମସୁନ୍ଦରଙ୍କୁ ସ୍ପର୍ଶ କରିଛି, ସେ ମୂର୍ଚ୍ଛିତ ହୋଇଗଲେ। ଆଉ ହେ ଉଦ୍ଧବ, ଆମେମାନେ ଯେତେବେଳେ ସେଠାକୁ ଯାଇ ଦେଖୁ ତ ଶ୍ୟାମସୁନ୍ଦର ମୂର୍ଚ୍ଛିତ ହୋଇ ପଡ଼ି ରହିଛନ୍ତି ଏବଂ ତାଙ୍କ ରୋମ ରୋମରୁ ରାଧାନାମ ପ୍ରକଟ ହୋଇ ଚାଲିଛି। ଆମେମାନେ ଦୁଃଖିତ ହେଲୁ ତାଙ୍କ ଦଶା ଦେଖିକି। ଶ୍ରୀ ରାଧା ମୋତେ ଅନାଇଲେ ନିରାଶ ହୋଇ। ମୁଁ କ'ଣ କରିବି? କିଛି ଉପାୟ ନ ପାଇ ଶ୍ରୀ ରାଧାଙ୍କ ଓଢ଼ଣୀକୁ ନେଇ ସେଥିରେ ଶ୍ୟାମସୁନ୍ଦରକୁ ବିଞ୍ଚିବାକୁ ଲାଗିଲି। ଆଉ ଠିକ୍ କିଛି ସମୟ ଭିତରେ ଶ୍ୟାମସୁନ୍ଦର ଉଠିକି ବସି ପଡ଼ିଲେ। ସେ ତାଙ୍କ ସମ୍ମୁଖରେ ଶ୍ରୀ ରାଧାଙ୍କୁ ଦେଖି ଅତି ପ୍ରସନ୍ନ ହେଲେ। ଏତିକି କହୁ କହୁ ଲଳିତା ସଖୀଙ୍କ ନେତ୍ର କୋଣରୁ ଅଶ୍ରୁ ଝରି ପଡ଼ୁଥିଲା ତାଙ୍କ ଅଜାଣତରେ। କେତେ ସୁନ୍ଦର ଆଉ ଶୀତଳ ଏ ବରସାନାର ପବନରେ ମୋତେ କିଛି ରୋମାଞ୍ଚ ଅନୁଭବ ହେଲା, ଉଦ୍ଧବ କହୁଥିଲେ। କଥା ମଝିରେ ଲଳିତା ସଖୀ ପଚାରିଥିଲେ ଉଦ୍ଧବଙ୍କୁ, ଉଦ୍ଧବ, ଏ ଉଦ୍ଧବର ଅର୍ଥ ଗୋଟେ କ'ଣ? ଜଣା ନାହିଁ କାହିଁ ଆଜି ମୋ ନାଁ ଲଳିତା ସଖୀ କାହିଁକି ପଚାରୁଥିଲେ ମୋତେ? ଯଦି ପଚାରି ସାରିଲେଣି ତେବେ ଉତ୍ତର ତ ଦେବାକୁ ହେବ ମୋତେ। ଆଚ୍ଛା, ଉଦ୍ ଅର୍ଥ ବିଶେଷ ବା ବିଶିଷ୍ଟ ଏବଂ ହେ ଲଳିତେ, ଧବ ଅର୍ଥ ପତି ବା ସ୍ୱାମୀ
ଅର୍ଥାତ୍ ଲଳିତା ସଖୀ ପଚାରିଥିଲେ। ବିଶେଷ ଅର୍ଥ ଈଶ୍ୱର, ବିଶିଷ୍ଟ ଅର୍ଥ ପରମାତ୍ମା। ତେଣୁ ପରମାତ୍ମା ବା ଈଶ୍ୱର ଯାହା ସ୍ୱାମୀ ତାହାଙ୍କୁ ଉଦ୍ଧବ କୁହାଯାଏ। ଆରେ ଆଜି ଉଦ୍ଧବ ଏ କ'ଣ କହିଦେଲେ? ସ୍ୱୟଂ ଉଦ୍ଧବ ହିଁ ଜାଣିପାରିଲେ ନାହିଁ। ହସି ଉଠିଲେ ଲଳିତା ସଖୀ। ତେବେ ଉଦ୍ଧବ, ତୁମେ ତାହେଲେ କ'ଣ ସଖୀ, ସ୍ତ୍ରୀ? ବିଶେଷ ପୁରୁଷ ଯାହାର ସ୍ୱାମୀ ତାଙ୍କ ନାଁ ତାହେଲେ ଉଦ୍ଧବ ଅଟେ? କହି ପୁଣି ଗମ୍ଭୀର ହୋଇଗଲେ ଲଳିତା ସଖୀ। ଉଦ୍ଧବ ହୃଦୟରେ ନ ଉତାରି ସେହି ପରମ ପୁରୁଷଙ୍କୁ ପ୍ରାପ୍ତି ହୋଇନଥାଏ। ବୁଦ୍ଧି ଦ୍ୱାରା କି ତର୍କ ଦ୍ୱାରା ବିଚାର ସବୁ ପ୍ରକଟ ହୋଇଥାଏ। ମାତ୍ର ପ୍ରେମ ରୂପୀ ପରମାତ୍ମାଙ୍କ ସାକ୍ଷାତକାର ତ ହୃଦୟର ଭାବରୁ ହିଁ ଆସିଥାଏ। ଶାନ୍ତି, ବିଶ୍ରାମ, ଆନନ୍ଦ ହୃଦୟରେ ଫୁଟି ଉଠିଥାଏ। ଉଦ୍ଧବ, ଏଇ ଦେଖ ଗିରିରାଜ ଗୋବର୍ଦ୍ଧନ, ଦର୍ଶନ କର। ଉଦ୍ଧବ ଦର୍ଶନ କରୁଥିଲେ ଏବଂ ସେ ସମ୍ବନ୍ଧରେ କହିବାକୁ ଯାଇ ଲଳିତା ସଖୀ ଉଦ୍ଧବଙ୍କୁ କହିଥିଲେ। ଏହାକୁ ଦିନେ ଧାରଣ କରିଥିଲେ ଶ୍ୟାମସୁନ୍ଦର। 7 ଦିନ ପର୍ଯ୍ୟନ୍ତ ସମସ୍ତେ ଦୁଃଖୀ ହେଉଥିଲେ। ସେଥିରେ ପୁଣି ଇନ୍ଦ୍ରଦେବ ଘନଘୋର ବର୍ଷା କରିଦେଇଥିଲେ। ଆଉ ଏପଟେ ଛୋଟ ଶ୍ୟାମସୁନ୍ଦର ନିଜ ଛୋଟ କନିଷ୍ଠ ଆଙ୍ଗୁଳିରେ ଗିରିରାଜଙ୍କୁ ଧାରଣ କରିଥିଲେ। ମା ଯଶୋଦା ତ ମୂର୍ଚ୍ଛିତ ପ୍ରାୟ ହୋଇଯାଇଥିଲେ। ସମସ୍ତେ ଉଦାସ ଥିଲେ। ମାତ୍ର ଏ ଯୁଗଳ କିଶୋର କିନ୍ତୁ ପ୍ରସନ୍ନ ଥିଲେ। ଜଣେ ଆର ଜଣଙ୍କୁ ଅପଲକ ନୟନରେ ଦେଖି ଚାଲୁଥିଲେ। ଟିକେ ହସି ଦେଉଥିଲେ ଲଳିତା ସଖୀ ଏକଥା କହିବା ବେଳେ। ମାତ୍ର ଯେତେବେଳେ 7 ଦିନ ବିତିଗଲା, ବର୍ଷା ବନ୍ଦ ହୋଇଗଲା, ସେତେବେଳେ ଆମ ରାଧାରାଣୀ ହୃଦୟରେ ଶ୍ୟାମସୁନ୍ଦରକୁ ଲଗାଇ କହିଥିଲେ, କିଛି ବଡ଼ କାମ ତ ସେମିତି କରିନ। ଏଇ ଗିରିରାଜକୁ ଯାହା ଧରିଥିଲ ତୁମେ। ମାତ୍ର ମୁଁ ଶ୍ରୀ ରାଧାରାଣୀ ଏଠାରେ ନିଜସ୍ୱ ପ୍ରେମ ଶୈଳୀରେ ଏପରି କହିଥିଲେ। ମୁଁ ତ ତୁମ ସହିତ ଗିରିରାଜ ପର୍ବତକୁ ଏହି ନୟନର ପଲକରେ ଧରି ରଖିଥିଲି। ତେବେ କୁହ ତ, କନିଷ୍ଠ ଆଙ୍ଗୁଳିରେ ଗିରିରାଜକୁ ଉଠାଇବା କଷ୍ଟ କାମ, ନା ଗିରିରାଜ ସହିତ ପର୍ବତକୁ ଉଠାଇବା ଲୋକକୁ ଧରିବା କଷ୍ଟ କାମ? ଲଳିତା ସଖୀ କହୁ ଏକଥା କିଛି ଭାବାବେଶ ହୋଇଯାଇଥିଲେ। ଉଦ୍ଧବ ଆନନ୍ଦିତ ହେଉଥିଲେ। ଏବେ ଉଦ୍ଧବ ଲଳିତା ସଖୀଙ୍କୁ କହିଲେ, ଏବେ ମୋର ଗୋଟିଏ ଇଚ୍ଛା, ହେ ଲଳିତେ, କି ଆଉ କୁଆଡ଼େ ମୁଁ ନ ଯାଇ ଏହି ଜୀବନର ଶେଷ ପର୍ଯ୍ୟନ୍ତ କେବଳ ବ୍ରଜବାସ ହିଁ ମୋତେ ମିଳୁ। ଏତିକି ମୋର କାମନା। ମାତ୍ର ମୋତେ କିନ୍ତୁ ଯିବାକୁ ହେବ। କାହିଁକି ଉଦ୍ଧବ? ଏଥିପାଇଁ ଯିବି କି ମୁଁ ଯାଇକି କୃଷ୍ଣଙ୍କୁ ଏଠାକୁ ନେଇକି ଆସିବି ଏବଂ ସମସ୍ତ ବ୍ରଜବାସୀଙ୍କ ଦୁଃଖ ଦୂର କରିବି। ଶ୍ୟାମସୁନ୍ଦରଙ୍କୁ ଏଠାକୁ ଆସିବାକୁ ହିଁ ହେବ। ଏହା ମୋର ବଚନ ଅଟେ। ନା ଉଦ୍ଧବ, ତାଙ୍କୁ କେବେ ବି କହିବନି ଏଠାକୁ ଆସିବା ପାଇଁ। ହଠାତ୍ ଏପରି ଶବ୍ଦ ଶୁଣି ଉଦ୍ଧବ ଏବଂ ଲଳିତା ସଖୀ ଉଭୟ ପଛକୁ ବୁଲିକି ଦେଖନ୍ତି ତ ସାମ୍ନାରୁ ଆସୁଥିଲେ ଶ୍ରୀ ରାଧାରାଣୀ। ଆଗକୁ ଜାଣିବା ଆଗାମୀ ଅଧ୍ୟାୟରେ। ଧନ୍ୟବାଦ, ନମସ୍କାର।